ବୃଦ୍ଧି ପାଉଛି ଲୁଟେରାଙ୍କ ପ୍ରାଦୁର୍ଭାବ, ଭୟରେ ଅଞ୍ଚଳବାସୀ, ସୁରକ୍ଷା ଦେବାରେ ପୋଲିସ ବିଫଳ। ଜଗତସିଂହପୁର ବିରେଡ଼ି ଥାନା ଅନ୍ତର୍ଗତ ବାରେଡ଼ିଆ ପଞ୍ଚାୟତରେ ଦିନକୁ ଦିନ ବୃଦ୍ଧି ପାଉଛି ଲୁଟେରାଙ୍କ ପ୍ରାଦୁର୍ଭାବ। ପ୍ରତ୍ୟେକ ଦିନ ବଡ଼ ବଡ଼ ଲୁଟପାଟ କରୁଛନ୍ତି ଲୁଟେରା, ରାତି ହେଲେ ଭୟରେ ଅଞ୍ଚଳବାସୀ। ଦୀର୍ଘ ତିନି ମାସରୁ ଅଧିକ ହେବ ଏମିତି ଘଟଣା ବାରମ୍ବାର ଘଟୁଛି। ବାରେଡ଼ିଆ ଗ୍ରାମର ସୁକାନ୍ତ ସାମଲଙ୍କ 20 ଛେଳି ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବୋଲେରରେ ଆସି ଘର ବାହାରୁ କବାଟ ଦେଇ ସୁକାନ୍ତଙ୍କ ସମସ୍ତ ଛେଳି ଚୋରି କରି ନେଇଯାଇଛନ୍ତି। ଏନେଇ ସୁକାନ୍ତ ବିରେଡ଼ି ଥାନାରେ ଅଭିଯୋଗ କରିଛନ୍ତି। ତେବେ ବ୍ୟାଙ୍କରୁ ଲୋନ୍ ଆଣି ଛେଳି ଚାଷ କରିଥିବା ସୁକାନ୍ତ କିଭଳି ଟଙ୍କା ଆସୁଛିବେ ତାକୁ ନେଇ ଚିନ୍ତାରେ। ଆଜ୍ଞା, ହେଉଛି ଆମେ ସକାଳୁ ଏମିତି ସବୁ ରାତି 12:30 ଦେଖିଲା ବେଳକୁ ଆଜ୍ଞା ଛେଳି ହେଉଛି ଆମର ହେଉଛି ନାଇଁ ମେ ମା ଭେ ମା ହେଲି, ସେ ଗୋଟେ ଭାଇ ଆମର ପଡ଼ୋଶୀ ଡାକିଲା, କହିଲା ଏଇଠି ଗଲେ ଗଲେ ବୋଲିକି ଆମେ ଆଜ୍ଞା ଦୌଡ଼ିକିରି ଗଲା ବାଦେ ଦେଖିଲା ବେଳକୁ ଛେଳି ଫେଳି ହେଉଛି କିଛି ନାହିଁ, ସେ ଲୋକ ନେଇ ଛେଳି ପଳେଇଲେଣି, ଚୋର ନେଇଗଲେ ଆଉ। ଆଜ୍ଞା, ହେଉଛି ବ୍ୟାଙ୍କ ଲୋନ୍ ହେଉଛି ଆଣିକିରି ଛେଳି ଚାଷ କରୁ ଆଉ। ବର୍ଷ ବର୍ଷ ଧରିକି ଇଏ ଚୋରି ଚାଲିଛି, ଆମେ ପ୍ରଶାସନକୁ ଜଣାଉଛୁ, ପ୍ରଶାସନ କୌଣସି ଏପର୍ଯ୍ୟନ୍ତ ବି କୌଣସି ଇଏ ଚୋରର ସନ୍ଧାନ ପାଇନାହାନ୍ତି, କାହାରିକି ବି ଧରିନାହାନ୍ତି। ଆମେ ଚାହୁଁଛୁ ଯେ କେମିତି ଆମର ଜିନିଷ ମିଳୁ, ଆମେ ଯେଉଁ ବ୍ୟାଙ୍କରେ ଲୋନ୍ କରିଛୁ ନହେଲେ ସେ ଲୋନ୍ କିଛି ଛାଡ଼ କରାଯାଉ। ସେଭଳି କେବଳ ସୁକାନ୍ତ ନୁହନ୍ତି, ସୁକାନ୍ତଙ୍କ ଭଳି ଗାଁର ବିଭିନ୍ନ ଅଞ୍ଚଳରୁ ଏହିଭଳି ବଡ଼ ଧରଣର ଲୁଟ୍ ହେଉଛି। ଏ ଲୁଟ୍ ପଛରେ ସ୍ଥାନୀୟ ଲୋକଙ୍କ ହାତ ରହୁଥିବା ଅଭିଯୋଗ ହୋଇଛି। ବିଗତ ଦିନମାନଙ୍କରେ କାହାର ମେଣ୍ଢା ତ ଆଉ କାହାର କୁକୁଡ଼ା ଫାର୍ମ, ଏମିତିକି 3 ମାସ ମଧ୍ୟରେ 200ରୁ ଅଧିକ ଛେଳି ଚୋରି ହୋଇସାରିଲାଣି। ଏସବୁ ଘଟଣା ବାବଦରେ ଗ୍ରାମବାସୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଫଳଶୂନ, ପୋଲିସ କୌଣସି ପ୍ରକାରର ତଦନ୍ତ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଗାଁରେ ବିପୁଳ ମାତ୍ରାରେ ବ୍ରାଉନ୍ ସୁଗାର ବେପାର ଚାଲିଛି, ରାତିରେ ନିଶାସକ୍ତ ଅବସ୍ଥାରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରୁଛନ୍ତି, ଆଉ ପୋଲିସକୁ ମୋଟା ଅଙ୍କର ଟଙ୍କା ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲାଇନ୍ କଟିଯିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ନର୍ଥଇଷ୍ଟ କର୍ଣ୍ଣର ଜାଲି କାଟି ଜାଲି ଖୋଲି 3 ଫ୍ୟାନ୍ ଗୋଟେ ମଟର ଏତିକି ଚୋରି କରି ନେଇଛନ୍ତି। ଆମେ ଅଭିଯୋଗ କରୁଛୁ ପୋଲିସ କିଛି କେସେ ଲୋକଙ୍କୁ ନେଉଛନ୍ତି, କିଛି କେସେ ଲୋକ ନେଉନାହାନ୍ତି, କିନ୍ତୁ ଆମେ ତ ରେଜଲ୍ଟ କିଛି ପାଉନୁ। ଆଉ ପାଉଡ଼ର ବେପାରୀ ଉଇଥ ପାଉଡ଼ର ଖାଇବା ପାର୍ଟି ଉଇଥ ଆମର ଏଇ ଯେଉଁ ସାହି ପଡ଼ିଶାରେ କିଛି ଲୋକ ଅଛନ୍ତି ଲୋକାଲ ପିଲା ଏଥିରେ ସମ୍ପୃକ୍ତ ଅଛନ୍ତି, ଫୁଲ୍ ସମ୍ପୃକ୍ତ। ପୋଲିସଙ୍କ କଥା କହିଲେ ଏଫଆଇଆର୍ କରିଦେଉଛନ୍ତି, ଏଫଆଇଆର୍ କଲେ ଆସି ଇନକ୍ୱାରୀ କରିଦେଲେ ଚାଲିଲେ, କିଛି ଷ୍ଟେପ୍ ନେଉନାହାନ୍ତି। ତେ ପୋଲିସ କେବେ ଘଟଣାକୁ ନିୟନ୍ତ୍ରଣକୁ ଆଣିବ ଏବଂ ଲୁଟେରାଙ୍କୁ ଗିରଫ କରିବ ତାହା ଦେଖିବାକୁ ବାକି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।